ଚିକେନ୍, ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଯେତେ ଖାଇଲେ ବି ମାଛ ଉପରେ ତ ଟିକେ ୱିକନେସ୍ ଆମ ଓଡ଼ିଆଙ୍କର ଅଛି, ହଁ କି ନାହିଁ? ମାଛ ମୁଣ୍ଡର ସାଇଜଟା ଦେଖିକି ଗେସ୍ କରନ୍ତୁ ମାଛଟା କେତେ ଓଜନର ହେଇଥିବ। ଆଉ ସବୁଠୁ ଭେରାଇଟି ଅଧିକ ବୋଲେ ମାଛରେ। ଘରକୁ ଭାକୁର ମାଛଟା ଆସିଥିବ ଆଉ ଝୋଳଟା ହବନି, କଣ ଭଲ ଲାଗିବ? ଆଉ ମାଛ ଝୋଳଟା ବନେଇବା ବେଶୀ କିଛି କଷ୍ଟକର କାମ ନୁହେଁ, ବାସ୍ ପ୍ରୋସେସକୁ ଫଲୋ କରିବାର ଅଛି। ପ୍ରଥମେ ମାଛକୁ ଲୁଣ ହଳଦୀ ଦେଇ ସୋରିଷ ତେଲରେ ଏମିତି ଭାଜି ନେବେ। ଆଉ ହଁ, ମାଛ ଭାଜିଲା ବେଳେ ନିଜକୁ କଣ୍ଟ୍ରୋଲ କରି ରଖିବେ, ଲାଇକ୍ ମୋ ଭଳି। ଏବେ ଗରମ ତେଲରେ କଲର ପାଇଁ ଅଳ୍ପ ଚିନି, ଗୋଟା ମସଲାକୁ କଟା ପିଆଜ ଦେଇକି ଭଲସେ ଭାଜି ନେବେ। ଏବେ ବାଟି ରଖିଥିବା ଅଦା ରସୁଣ ବଟାକୁ ଦେଇ ଭଲସେ କଷିବେ। ଏବେ ଟମାଟୋକୁ ଅଳ୍ପ ଲୁଣ ଦେଇ କଷିବେ, ଯେତେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ। ଏବେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡକୁ ଗରମ ମସଲାରେ ଅଳ୍ପ ପାଣି ଦେଇ ଭଲସେ ତେଲ ଛାଡ଼ିବା ଯାଏଁ କଷିବେ। ଝୋଳ ହିସାବରେ ଗରମ ପାଣି ଦେଇ ଭଜା ମାଛକୁ ଦେଇ 3-4 ମିନିଟ୍ କଭର କରି ଛାଡ଼ି। ଏଇ ମାଛ ଝୋଳକୁ ଗରମ ଭାତ ଆଉ ତା ସାଇଡରେ ଲୁଣ, ଲଙ୍କା, ଲେମ୍ବୁ, ବାସ୍, ଆଉ କିଛି ଦରକାର